Subscribe our channel Koraput First. Jaipur Raja ପାଇଁ ଉତ୍ସବ ମୁଖର ହୋଇପଡ଼ିଛି। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ରଜ ବଡ଼ ଧୁମଧାମରେ ପାଳନ ହେଉଥିବା ବେଳେ ତା ତୁଳନାରେ କୋରାପୁଟ ଜିଲ୍ଲାରେ ରଜ ପାଳନର ଉତ୍ସବ କମ୍ ହୋଇଥାଏ। ଏହି ରଜ ପର୍ବ ଏକ ଗଣପର୍ବ। ତେଣୁ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ପଲ୍ଲୀ ଅଞ୍ଚଳରେ ରଜ ଦୋଳି ପ୍ରାୟ ହୁଏ ନାହିଁ କହିଲେ ଚଳେ। ଏଠାକାର ପିଲା ମଧ୍ୟ ରଜ ଉତ୍ସବରେ ସାମିଲ ହୁଅନ୍ତୁ ଓ ରଜକୁ ପାଳନ କରନ୍ତୁ ବୋଲି ଲାଗି ପଡ଼ିଛନ୍ତି ମମତା ବେହେରା। ଜୟପୁର ବ୍ଲକ ଅନ୍ତର୍ଗତ ବାରିଣୀପୁର ଶିବ ମନ୍ଦିର ପରିସରରେ ମମତା ଉକ୍ତ ଅଞ୍ଚଳର ବସ୍ତି ବାସିନ୍ଦା ଝିଅକୁ ନେଇ ରଜ ପାଳନ କରୁଛନ୍ତି। ସେଠାରେ ବଡ଼ ବଡ଼ ଦୋଳି କରି, ବେଲୁନ ଲାଗି ଅତି ଆକର୍ଷଣ ଦୋଳିରେ ପିଲା ଝୁଲୁ ଝୁଲିକି ରଜ ଉତ୍ସବ ପାଳନ କରୁଛନ୍ତି। ମମତା ଜଣେ ସମାଜସେବୀ ହୋଇଥିବା ବେଳେ ଆଦିବାସୀ ଓ ବସ୍ତିର ଅଞ୍ଚଳର ପିଲାକୁ ରଜ ମଜା ଉଠାଉଥିବାର ଲକ୍ଷ୍ୟ କରାଯାଇଛି। ରଜ ଦୋଳି ଖାଲି ନୁହେଁ, ପୋଡ଼ ପିଠା, ପାନ, ରଜ କେକ୍, କାକରା, ବରା ଭଳି ମିଷ୍ଟାନ୍ନ ମଧ୍ୟ ତିଆରି କରି ସେଠାରେ ରଜର ଗୀତ ଲାଗି ପରିବେଶ ମୁଖରିତ ହୋଇଥିବା ବେଳେ ରଜ କ'ଣ ଜାଣିନଥିବା ବସ୍ତିର ଛୋଟ ଛୋଟ ପିଲାମାନେ ମଧ୍ୟ ବହୁତ ମଜା ଉଠାଉଛନ୍ତି। ଏହା ସବୁ ପୁଚି ଖେଳ, ମ୍ୟୁଜିକ୍ ଚେୟାର, ଗୀତ, ନାଚ ପ୍ରତିଯୋଗିତା ମଧ୍ୟ ରଜ ପର୍ବକୁ ଅଧିକ ଆକର୍ଷଣ କରୁଛି। ଏହି ପ୍ରତିଯୋଗୀକୁ ବହି, ଖାତା, ପେନ୍ ପୁରସ୍କାର ମଧ୍ୟ ଦିଆହେଉଛି। ଶେଷରେ ଆମେ ଏହା କହିବୁ, ମମତାଙ୍କ ଘର ସମ୍ବଲପୁର ହୋଇଥିବା ବେଳେ ନିଜେ ରଜର ମଜା ମମତାଙ୍କ ଘର ସମ୍ବଲପୁର ହୋଇଥିବା ବେଳେ ନିଜେ ରଜର ମଜା ଉଠାଇ ଛୋଟ ପିଲାଙ୍କୁ ମଧ୍ୟ ରଜ ଏକ ପର୍ବ, କୋରାପୁଟ ଜିଲ୍ଲାରେ ମଧ୍ୟ ଏହି ପର୍ବ ସମସ୍ତେ ପାଳନ କରନ୍ତୁ ବୋଲି ଉଦ୍ଦେଶ୍ୟକୁ ଜିଲ୍ଲାରେ ସ୍ୱାଗତ କରାଯାଇଛି। ମୁଁ ମମତା ବେହେରା, ଜୟପୁର ବାନିପଟି ରହୁଛି। ମୁଁ ଜଣେ ସୋସିଆଲ ୱାର୍କର। ମ୍ୟାଡ଼ାମ୍, ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଯେଉଁ ଉପକୂଳ ଅଞ୍ଚଳ ଯେଉଁ ରଜ ଥିଲା, ଯେଉଁଟା କୋରାପୁଟ ଜିଲ୍ଲାରେ ଆପଣ ଆରମ୍ଭ କରିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଆଉ କାର୍ଯ୍ୟକ୍ରମ କ'ଣ କ'ଣ ସ୍ଥିର କରିକି ରଖିଛନ୍ତି? ମୁଖ୍ୟ ଉଦ୍ଦେଶ୍ୟ ରହିଛି କି ସବୁ ପର୍ବଠୁ ଆରମ୍ଭ କରିକି ଯାହା ବି କଲଚର ଆମର ରହିଛି, ସେମାନେ ସବୁ ଜିନିଷ ଆମର କୋରାପୁଟ ଛୁଆମାନଙ୍କ ପାଖରେ ପହଞ୍ଚୁ। ଆମର ଯେଉଁ ରୁରାଲ ଏରିଆ, ଆପଣ ଜାଣିଛନ୍ତି, ନିଡି ପିପୁଲ୍ ସମସ୍ତେ ଅଛନ୍ତି, ଯେମିତି ଯେଉଁ ସବୁ ଏସ୍ ସି, ଏସ୍ ଟି category, ଯେଉଁ କ୍ୟାଟେଗୋରୀ ସବୁ ଛୁଆ ଅଛନ୍ତି, ସେମାନଙ୍କ ପାଖରେ ମୋର ମେସେଜଟା ପହଞ୍ଚୁ। ସେମାନେ ବି ଜାଣନ୍ତୁ ଯେ ପୂର୍ବ ଉତ୍ତର ଲୋକ ଖାଲି ପାଳନ ରଜଟା ପାଳନ କରୁନାହାନ୍ତି, ଏ ପର୍ବଟା ଆମର ବି, ଆମ ଓଡ଼ିଶାର ପର୍ବ। ସେଇଟା ମୋର ତାଙ୍କେ ଆପଣ ଚାହାନ୍ତି। କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ଆଉ କେମିତି ଏମାନଙ୍କୁ ସାମିଲ କରୁଛନ୍ତି? ମୁଁ ତ ସାର୍ କହିବାକୁ ଗଲେ ସେମାନଙ୍କୁ ସମସ୍ତଙ୍କୁ ସବୁ ସଟରଡେରେ ଡକେ ଆମ ଘରକୁ। ସେମାନେ ଆସିକି ସଟରଡେ ଜଲ୍ଦି ସ୍କୁଲଟା ଛୁଟି ହେଇଯାଏ ତାଙ୍କର, ତ ସେମାନେ ସେଦିନ ହିଁ ଗୋଟେ ଦିନ ମୋ ପାଇଁ ଟାଇମ୍ ଦିଅନ୍ତି। 10ଟାରୁ ରହନ୍ତି ଆମ ଘରେ 3 ଘଣ୍ଟା। କ'ଣ ପଢ଼ା ହୁଏ, ନ ପଢ଼ା ହୁଏ, ସେଗୁଡ଼ାକ ପାଠ ପଢ଼ା ପରେ ମୁଁ ଦେଖେ। ଗୀତ ନାଚ ସେମାନଙ୍କୁ ଶିଖାଏ। ଆଉ ପିଲାମାନଙ୍କୁ ରେଡ଼ିଓ ଷ୍ଟେସନ୍ ପ୍ରୋଗ୍ରାମ୍ ମୁଁ କରିକି ନେଇଥିଲି ବାହାରକୁ, ପାର୍କ ଫାର୍କ ବୁଲିବା ପାଇଁ। ସଣ୍ଡେ ସଣ୍ଡେ ହେଲେ ନିଏ ସେମାନଙ୍କୁ। ସେମାନଙ୍କୁ ଯେମିତି ଖୁସି ଲାଗିବ ଯେଉଁ ଯେଉଁ ଜିନିଷଟାକୁ, ସେଥିପ୍ରତି ଧ୍ୟାନ ଦିଏ। ହେଲେ ଆଜି ରଜ ପାଇଁ କ'ଣ କାର୍ଯ୍ୟକ୍ରମ କରୁଛନ୍ତି? ରଜ ପାଇଁ ପିଲାଙ୍କ ତ ଆମର ତ ଯେଉଁ ଯେଉଁ ପରମ୍ପରାରେ ପିଠାପଣା ଯାହା ହେବା କଥା ତାହା ହେଇଯାଇଛି। ତା ସହିତ ପିଲାଙ୍କର dance competition, song competition, music chair ହେଲା, ପୁଚି ଆମର ଯେଉଁଟାକି, ତାପରେ ପିଲା ତ ରଜି ଦୋଳି ଖେଳୁଛନ୍ତି ରଜର ଆଉ। ହେଲେ କେତେ ଦିନ ଆପଣ ପାଳନ କରିବେ ଆଉ ଆର ଶେଷ ଦିନ ଆଉ କ'ଣ ଅଧିକ ଆକର୍ଷଣ ରହିଛି? ହଁ, କାଲି ରହିଛି ଆମର ରଜ ସଂକ୍ରାନ୍ତି। ସଂକ୍ରାନ୍ତି ହେଲେ ବି ପିଲା ନାଚ ଗୀତ ସବୁ ରହିବ, ତାଙ୍କର କମ୍ପିଟିସନ୍ ଆକାରରେ ରହିବ ଆଉ